ଆନ୍ଧ୍ରପ୍ରଦେଶରେ ରମଜାନରେ ପ୍ରତିଦିନ ଏକ ଘଣ୍ଟା ପୂର୍ବରୁ ମୁସଲମାନ କର୍ମଚାରୀଙ୍କୁ ମିଳିବ ଛୁଟି, ଜଗନମୋହନ ରେଡ୍ଡିଙ୍କ ଘୋଷଣା। ସୋସିଆଲ ମିଡିଆରେ ଲୋକମାନେ କହିଲେ ତୁଷ୍ଟିକରଣର ସବୁ ସୀମାକୁ ଲଙ୍ଘିଗଲେ ଜଗନ। କେଜରିୱାଲ ମଧ୍ୟ ନେଇଥିଲେ ଏହିପରି ନିଷ୍ପତ୍ତି, ହେଲେ ତାଙ୍କୁ କରିବାକୁ ପଡ଼ିଥିଲା ପ୍ରତ୍ୟାହାର। ଆନ୍ଧ୍ରପ୍ରଦେଶର ୱାଇଏସ୍ ଜଗନମୋହନ ରେଡ୍ଡି ସରକାର ମୁସଲମାନ ସରକାରୀ କର୍ମଚାରୀଙ୍କୁ ଖୁସି କରିବାକୁ ଏକ ଘୋଷଣା କରିଛନ୍ତି। ତାଙ୍କ ସରକାର ଦ୍ୱାରା ଜାରି ସାର୍କୁଲାରରେ କୁହାଯାଇଛି ଯେ ଇସଲାମକୁ ମାନୁଥିବା ସମସ୍ତ ସରକାରୀ କର୍ମଚାରୀ, ଶିକ୍ଷକ ଓ ଠିକା କର୍ମଚାରୀମାନେ ଏପ୍ରିଲ 3ରୁ ମେ 2 ଯାଏଁ ସେମାନଙ୍କ କାର୍ଯ୍ୟଦିବସରେ ନିଜ ଡ୍ୟୁଟି ସରିବାର ଏକ ଘଣ୍ଟା ପୂର୍ବରୁ ଯାଇପାରିବେ। ଆନ୍ଧ୍ରପ୍ରଦେଶ ସରକାରଙ୍କ ଏହି ନିଷ୍ପତ୍ତିକୁ ସୋସିଆଲ ମିଡିଆରେ ପ୍ରବଳ ବିରୋଧ ହେଉଥିବା ଦେଖିବାକୁ ମିଳିଛି। ଲୋକମାନେ ଜଗନମୋହନଙ୍କୁ ମୁସଲମାନ ଭୋଟ ପାଇବାକୁ ଏପରି କରିଥିବା କହିବାର ଦେଖିବାକୁ ମିଳିଛି। ଜଗନମୋହନ ସରକାରଙ୍କ ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ବିଭିନ୍ନ ଉପାୟରେ ଏହାକୁ ବିରୋଧ କରିଛନ୍ତି। ଜଗନମୋହନ ସରକାରଙ୍କ ଏହି ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ପ୍ରକାଶ କରି ସ୍କ୍ରିନ୍ ଡକ୍ଟର ନାମକ ଜଣେ ସୋସିଆଲ ମିଡିଆ ୟୁଜର ବ୍ୟଙ୍ଗ କରି ଲେଖିଛନ୍ତି, ଏହା ଠିକ୍ ନୁହେଁ, ଏହା ଯଥେଷ୍ଟ ନୁହେଁ। ସର୍କୁଲାରରେ ଏହା ସ୍ପଷ୍ଟ ଭାବେ ଲେଖାଯିବା ଉଚିତ କି ହିନ୍ଦୁ କର୍ମଚାରୀ, ବିଶେଷ ଭାବେ ଯେଉଁମାନେ ନବରାତ୍ରୀ ପାଳନ କରୁଛନ୍ତି, ସେମାନଙ୍କୁ ଏକ ଘଣ୍ଟା ଅତିରିକ୍ତ ଅଫିସରେ କାମ କରିବାକୁ ପଡ଼ିବ, ଯାହାଫଳରେ ସରକାରଙ୍କ ପ୍ରଡକ୍ଟିଭିଟି କମ୍ ହେବ ନାହିଁ ଓ ସାମାଜିକ ସୌହାର୍ଦ୍ଦ ମଧ୍ୟ ରହିବ। ଅମିତ ନାମକ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି ଯେ କିଭଳି ଭାବେ ସଂଖ୍ୟାଲଘୁ ତୁଷ୍ଟିକରଣ କରାଯାଏ ସେ ବିଷୟରେ ପାଶ୍ଚାତ୍ୟ ଗଣତନ୍ତ୍ରମାନେ ଭାରତଠାରୁ ଶିକ୍ଷା ଗ୍ରହଣ କରିବା ଉଚିତ। ସାଇନିଂ ଷ୍ଟାର ନାମକ ଜଣେ ସୋସିଆଲ ମିଡିଆ ବ୍ୟବହାର କରି ପ୍ରଶ୍ନ କରିଛନ୍ତି ଯେ ଯଦି ରମଜାନ ପାଇଁ ଏକ ଘଣ୍ଟା ପାଇଁ ଛୁଟି ଆଗରୁ ମିଳିପାରୁଛି, ତେବେ ନବରାତ୍ରି ପାଇଁ କାହିଁକି ଦିଆଯାଉନାହିଁ। କିଛି ଲୋକ ତୁଷ୍ଟିକରଣର ସବୁ ସୀମାକୁ ଜଗନମୋହନ ପାର କରିଯାଇଛନ୍ତି ବୋଲି ମତ ଦେଇଛନ୍ତି। ଜଗନମୋହନ ସରକାର ହିଁ ଏପରି କରିଛନ୍ତି ତା ନୁହେଁ, ଦିଲ୍ଲୀର ଅରବିନ୍ଦ କେଜରିୱାଲ ସରକାର ମଧ୍ୟ ଗତ ଏପ୍ରିଲ ମାସ 4 ତାରିଖ ଦିନ ତୁଷ୍ଟିକରଣର ଏପରି ଏକ ମଡେଲ ପ୍ରସ୍ତୁତି କରିଥିଲେ। ତାଙ୍କ ସରକାର ଅଧୀନରେ ଥିବା ଦିଲ୍ଲୀ ଜଲ୍ ବୋର୍ଡ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଦିଲ୍ଲୀ ଜଲ୍ ବୋର୍ଡର ମୁସଲମାନ କର୍ମଚାରୀମାନେ ପ୍ରତିଦିନ 2 ଘଣ୍ଟା ଛୁଟି ନେଇପାରିବେ। ତେବେ ସୋସିଆଲ ମିଡିଆରେ କେଜରିୱାଲ ସରକାରଙ୍କ ଏହି ତୁଷ୍ଟିକରଣ ନୀତିକୁ ପ୍ରବଳ ବିରୋଧ ହେବା କାରଣରୁ ଓ ହିନ୍ଦୁ ଭୋଟ ଚାଲିଯିବା ଭୟରେ କେଜରିୱାଲ ସରକାର ଏହି ସର୍କୁଲାରକୁ ପ୍ରତିହାର କରିନେଇଥିଲେ। ବ୍ୟୁରୋ ଇନପୁଟ ସହ ବନ୍ଦନା ରାଇଙ୍କ ରିପୋର୍ଟ ଅର୍ପଣ।